24 ବର୍ଷ ବନାମ 100 ଦିନ ମହିଳା ଉତ୍ପୀଡ଼ନ ମାମଲାରେ ବଦଳିଛି ଆଭିମୁଖ୍ୟ। ସମ୍ବେଦନଶୀଳ ମାମଲାରେ ହେଉଛି ତୁରନ୍ତ ଆକ୍ସନ, ମାମଲା ଚାପି ଦେବାକୁ ନୁହେଁ ନ୍ୟାୟ ଦେବାକୁ ତତ୍ପର ସରକାର। ବିଜେଡି ଶାସନରେ ବାରମ୍ବାର ଭୁଲୁଣ୍ଠିତ ହୋଇଥିଲା ମହିଳା ସମ୍ମାନ, ଆଇନ ତା ବାଟରେ ଯିବ କହି ଚୁପ୍ ବସୁଥିଲେ ନବୀନ ଓ ତାଙ୍କ ସରକାର। କାର୍ଯ୍ୟାନୁଷ୍ଠାନ ଦୂରର କଥା, ପୀଡ଼ିତ ପରିବାରକୁ ଥରେ ବି ଭେଟୁନଥିଲେ ବିଜେଡି ନେତା କି ମନ୍ତ୍ରୀ। ସେପ୍ଟେମ୍ବର 7 ତାରିଖ ଢେଙ୍କାନାଳ ଭାପୁର କମ୍ୟୁନିଟି ସେଣ୍ଟରରେ ଆଶ୍ରୟ ନେଇଥିବା ଜଣେ ଯୁବତୀଙ୍କ ସହ ଗଣଦୁଷ୍କର୍ମର ଅଭିଯୋଗ ଆସିଲା। ତୁରନ୍ତ ଆକ୍ସନ ମୋଡ଼କୁ ଆସିଲେ ରାଜ୍ୟ ସରକାର। ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୁଇ ଦିନ ଭିତରେ ଗିରଫ ହେଲେ ସମସ୍ତ 7 ଜଣ ଅଭିଯୁକ୍ତ। 17 ସେପ୍ଟେମ୍ବର ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟା ଗାଁ ସଦର ପଞ୍ଚାୟତ ସରକାରୀ ହାଇସ୍କୁଲ ନିକଟରୁ ଉଦ୍ଧାର ହେଲା ଜଣେ ନାବାଳିକାଙ୍କ କ୍ଷତାକ୍ତ ମୃତଦେହ। ଦୁଷ୍କର୍ମ ପରେ ହତ୍ୟା ନେଇ ଅଭିଯୋଗ ଆସିଲା। ନବରଙ୍ଗପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଥିବା ବେଳେ 3 ଜଣଙ୍କୁ ଅଟକ ରଖାଯାଇଛି। ଘଟଣା ଦିନ ରାତିରେ ନାବାଳିକାଙ୍କ ଘରକୁ ଯାଇଥିଲେ ସ୍ଥାନୀୟ ବିଜେପି ବିଧାୟକ ଗୌରୀଶଙ୍କର ମାଝୀ। ପୁଣି ଦିନକ ତଳେ ମୃତ ନାବାଳିକାର ପରିବାରକୁ ଭେଟିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଉ ଏବେ ଭରତପୁର ଥାନାରେ ସେନା ମେଜର ଓ ବାନ୍ଧବୀଙ୍କୁ ପୋଲିସ ନିର୍ଯାତନା ମାମଲା। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି। ଏମ୍ସରେ ଚିକିତ୍ସାଧୀନ ଯୁବତୀଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି। ଘଟଣାରେ 5 ଜଣ ପୋଲିସ ସସ୍ପେଣ୍ଡ ହୋଇଥିବା ବେଳେ 7 ଜଣ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରାଗଲାଣି। ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ, ଏବଂ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଏଣୁ ସେଥିରେ କୌଣସି ପ୍ରକାରର ବ୍ୟସ୍ତତା ହେବା ଦରକାର ନାହିଁ। ଆମ ସରକାର ସଚେତନ ଅଛନ୍ତି, ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ। କେସ୍ କ୍ରାଇମବ୍ରାଞ୍ଚକୁ ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସି ସେ ଝିଅକୁ ଭେଟିକରି ଯାଉଛି। ସରକାର ଘୋଷଣା କରିଛି ଜିରୋ ଟଲରାନ୍ସ, ଯିଏ ସିଏ ଯିଏ କେହି ବି ହଉ, ରିପୋର୍ଟ ତ୍ୱରିତ ବେଗରେ ଆସିବ, ନିର୍ଦ୍ଦିଷ୍ଟ ଦିନରେ ଆସିବ ଯେଉଁଟା ମୁଁ ଫିକ୍ସ କରିବି, ଆଉ ଯିଏ ବି ଦୋଷୀ ସେ କିଏ ବି ହଉ ଦଣ୍ଡିତ ହେବ। ରାଜ୍ୟରେ ମହିଳା ସମ୍ମାନ ଓ ମହିଳାଙ୍କୁ ନ୍ୟାୟ ପ୍ରସଙ୍ଗରେ ସାମ୍ନାକୁ ଆସିଛି ଦୁଇଟି ଚିତ୍ର। ଗୋଟିଏ ପଟେ 24 ବର୍ଷର ଗଲା ବିଜେଡି ସରକାର, ଆଉ ଏବେର ମାତ୍ର 100 ଦିନର ବିଜେପି ସରକାର। ମହିଳା ଉତ୍ପୀଡ଼ନ ମାମଲାରେ ବଦଳିଛି ଆଭିମୁଖ୍ୟ, ସମ୍ବେଦନଶୀଳ ମାମଲାରେ ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନ, ବିଜେପି ସରକାର ନେଉଛନ୍ତି ତୁରନ୍ତ ଆକ୍ସନ। ଅନ୍ୟପଟେ 24 ବର୍ଷର ନବୀନ ସରକାର ଅପରାଧୀଙ୍କୁ ଦଣ୍ଡ ଦେବେ କ'ଣ, ଓଲଟା ସେମାନଙ୍କୁ ସୁରକ୍ଷା ଦେବାର ଆସିଛି ସାଂଘାତିକ ଅଭିଯୋଗ। ବର୍ଷ ପରେ ବର୍ଷ ଏବେ ବି ନ୍ୟାୟ ଅପେକ୍ଷାରେ କୁନ୍ଦୁଲି ଟିକିରି ପିପିଲି ପୀଡ଼ିତା, କେହି ଜଣେ ଗିରଫ ହେଲେ ନାହିଁ। ପିପିଲି ଦୁଷ୍କର୍ମ ହତ୍ୟା ମାମଲାରେ ଯିଏ ଗିରଫ ହେଲେ ସେମାନେ ଖଲାସ ହୋଇଗଲେ। ସେହିଭଳି ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ସ୍ମିତାରାଣୀ, ପରୀ, ମମିତା ଓ ଲକ୍ଷ୍ମୀ ମାଝୀଙ୍କ ପରିବାର। ଏହାକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଏହାକୁ ନେଇ ଯେଉଁମାନେ ରାଜନୀତି କରିବା ପାଇଁ ବର୍ତ୍ତମାନ ଆଗେଇ ଆସିଛନ୍ତି ବିଜୁ ଜନତା ଦଳ ଓ କଂଗ୍ରେସ ଦଳ, ସେମାନେ ମଧ୍ୟ ଆଜି ନିଜକୁ ଆଇନାରେ ଦେଖନ୍ତୁ ଯେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ଏବଂ ନବୀନ ପଟ୍ଟନାୟକଙ୍କର କାଲିର ଟିପ୍ପଣୀ ଥିଲା ଶୈତାନ ବେଦ ପାଠ, ମାତ୍ର ଆମେ 100 ଦିନର ଶାସନ, ତା ଉପରେ 100 ଦିନର ଶାସନ ଉପରେ ଟିପ୍ପଣୀ ଦେଉଛନ୍ତି, ତାହେଲେ ଅତୀତରେ କ'ଣ କରିଛନ୍ତି ନବୀନ ପଟ୍ଟନାୟକ ସିଏ ମଧ୍ୟ ନିଜେ ଝାଙ୍କିକି ଦେଖିବା ଉଚିତ ଯେ ନବୀନ ବାବୁ ତମେ ଅତୀତରେ କ'ଣ କରିଛ। ଆମେ ଜାଣୁଛୁ ଏଟା ଗୋଟେ ସମ୍ବେଦନଶୀଳ ଘଟଣା, କିନ୍ତୁ ଠିକ୍ ସେହିଭଳି ଭାବେ ନବୀନ ବାବୁଙ୍କୁ ଆମେ ମନେ ପକାଇ ଦେଉଛୁ। କୁନ୍ଦୁଲିରେ ମଧ୍ୟ ଏହିଭଳି ଘଟଣା ଘଟିଥିଲା। କୁନ୍ଦୁଲି ପୀଡ଼ିତା ଯେତେବେଳେ ନ୍ୟାୟ ମାଗିଥିଲା, କୁନ୍ଦୁଲି ପୀଡ଼ିତାକୁ କେଉଁମାନେ ସେତେବେଳେ ରେପ୍ କରିଥିଲେ, କୁନ୍ଦୁଲି ପୀଡ଼ିତାକୁ ଯେଉଁମାନେ ରେପ୍ କରିଥିଲେ ସେମାନେ ଓଡ଼ିଶା ପୋଲିସ ନଥିଲେ, ଏଟା ସତ୍ୟ, ତାହେଲେ ସେତେବେଳେ କ'ଣ ଆକ୍ସନ ନିଆ ହେଇଥିଲା କୁନ୍ଦୁଲି ପୀଡ଼ିତାଙ୍କ ଉପରେ। 24 ବର୍ଷର ବିଜେଡି ଶାସନରେ ବାରମ୍ବାର ଭୁଲ ଉଣ୍ଠିତ ହେଉଥିଲା ମହିଳାଙ୍କ ସମ୍ମାନ, ଆଇନ ତା ବାଟରେ ଯିବ କହି ଚୁପ୍ ବସୁଥିଲେ ନବୀନ ଓ ତାଙ୍କ ସରକାର। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ପୀଡ଼ିତ ପରିବାରକୁ ଥରେ ବି ଭେଟୁନଥିଲେ ବିଜେଡି ନେତା କି ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।